ଉପରେ ଥିଲା ମନ୍ତ୍ରୀ ସମୀର ଦାସଙ୍କ ନଜର। କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ ମୋ ସ୍ତ୍ରୀଙ୍କ ସହ ସେକ୍ସ କରିଛନ୍ତି ମନ୍ତ୍ରୀ। ବିନ୍ଦାସ ଚିନୁ ଚକ୍ରାନ୍ତ କରି ଭିଡିଓ କରିଛି। ମୃତ ବିଜେଡି ନେତା ଧର୍ମେନ୍ଦ୍ରଙ୍କ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ଅଡିଓ ଭାଇରାଲ ପରେ କେବେ ତଦନ୍ତ ଭିତରକୁ ଆସିବେ ମନ୍ତ୍ରୀ? କାହିଁକି ଚୁପ୍ ସମୀର ଦାସ? ଯଦି ଅଡିଓରେ ସତ୍ୟତା ନାହିଁ ତାହେଲେ କାହିଁକି ସାମ୍ନାକୁ ଆସିକି କହୁନାହାନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ? କେବେ ବିନ୍ଦାସ ଚିନୁଙ୍କ ପାଖରେ ପହଞ୍ଚିବ ପୋଲିସ? ମୃତ୍ୟୁ ପୂର୍ବରୁ ଯେଉଁ ସାମ୍ବାଦିକଙ୍କ ସହିତ ଧର୍ମେନ୍ଦ୍ର ସାହୁ କଥା ହୋଇଥିଲେ କାହିଁକି ତାଙ୍କ ବୟାନ ରେକର୍ଡ କରୁନି କମିଶନରେଟ୍ ପୋଲିସ? ସନ୍ଦେହ ଘେରରେ କମିଶନରେଟ୍ ପୋଲିସର ଯାଞ୍ଚ। ଗୋପ ଜୋନ୍ ନମ୍ବର 14 ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ବିବାଦ ଘେରକୁ ଆସିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଫୋନ୍ ବାର୍ତ୍ତାଳାପ ଭାଇରାଲ ପରେ ବି କାହିଁକି ଚୁପ୍ କମିଶନରେଟ୍ ପୋଲିସ? ତାକୁ ନେଇ ଉଠିଛି ପ୍ରଶ୍ନ। ସାଙ୍ଘାତିକ କଥା ହେଉଛି ଧର୍ମେନ୍ଦ୍ର କହୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ନିଶା ଦେଇ ଭିଡିଓ ସୁଟ୍ କରାଯାଉଛି। ଅଡିଓରେ ସତ୍ୟାସତ୍ୟ ନେଇ କ'ଣ ତଦନ୍ତ କରୁଛି ପୋଲିସ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଖରେ ପହଞ୍ଚି ନାହିଁ କମିଶନରେଟ୍ ପୋଲିସ? ଯେଉଁ ଅଡିଓ ଟେପ୍ଟା ଭାଇରାଲ ହେଇଛି ବା ଅଡିଓ ଟେପ୍ଟା ମୁଁ ଶୁଣିବାକୁ ପାଇଲି ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ନା କିଛି ଏଇ ମୃତ୍ୟୁ ପଛରେ ତାଙ୍କର ହାତ ଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ତାଙ୍କୁ ମଧ୍ୟ ଯଦି ପୋଲିସ ଚାହିଁବ ପୋଲିସ ପାଖରେ ଇନଭେଷ୍ଟିଗେସନ୍ କରିବା ପାଇଁ ବ୍ୟାପକ କ୍ଷମତା ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ଯଦି ପୋଲିସ ଫିଲ୍ କରିବ କାହାକୁ ପଚରା ଉଚରା କରିବା ପାଇଁ ନିଶ୍ଚିତ ଭାବରେ ପଚରା ଉଚରା କରିପାରିବ। ସେ ମନ୍ତ୍ରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କର ମୃତ୍ୟୁ ହେଲେ ଯେଉଁମାନେ ଦାୟୀ ହେବେ ସେଥିରେ ଦୁଇ ନମ୍ବରରେ ଥିଲା ସମୀର ଦାସଙ୍କ ନାଁ। ଏସବୁ ପରେ ସାମ୍ନାକୁ ଆସିବ ତ ସତ, ମନ୍ତ୍ରୀ ଦେବେ ତ ସ୍ପଷ୍ଟୀକରଣ, ମନ୍ତ୍ରୀଙ୍କ ବିରୋଧରେ ଧର୍ମେନ୍ଦ୍ର ଆଣିଥିବା ଅଭିଯୋଗର ତଦନ୍ତ ହେବ ତ, ନା ଅପରାଧ ସହ ଜଡ଼ିତ ଥିବା ପୂର୍ବ ମନ୍ତ୍ରୀଙ୍କ ଭଳି ସମୀର ରଞ୍ଜନ ଦାସ ବି ପାଇବେ ପୁଣି ଥରେ ସୁରକ୍ଷା? କଟକରୁ ଇମ୍ରାନ ଖାନ ଓ ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।